ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଚାଲନ୍ତୁ ବିନା ପିଆଜ ରସୁଣରେ ଆଳୁ ପୋଟଳ ପନିରକୁ ତରକାରୀ କରିବା। ସେଥିଲାଗି କଡ଼େଇରେ କିଛି ତେଲ ପକାଇକି ଆମେ ଆଳୁକୁ ଭଲ ଭାବରେ ଭାଜିଦେଲୁ। ତାପରେ ଯେଉଁ ବଳକା ତେଲ ବହକିଲା, ସେଟାରେ ପୋଟଳକୁ ବି ଭଲ ଭାବରେ ଭାଜିଦେଲୁ। ତାପରେ କଡ଼େଇରେ କିଛି ତେଲ ଥିଲା, ପନିରକୁ ବି ସେଇଟାରେ ଆମେ ଭାଜିଦେଲୁ। ଭାଜି ଦେଇକି ହାଲକା ତେଲ ପକାଇକି କଡ଼େଇରେ ଗୋଟା ମସଲା କିଛି ପକାଇଦେଲୁ। ଯାହା ବି ଆଭେଲେବୁଲ୍ ଥିଲା ଗୋଟା ମସଲା, ମୁଁ ତାପରେ ଗୋଟା ମସଲା ପକାଇଦେଲି। ତାପରେ କଞ୍ଚା ଲଙ୍କା, ଅଦା, କାଜୁ ବଟାକୁ ଗ୍ରାଇଣ୍ଡର୍ କରି ରଖିଥିଲି, ତାକୁ ପକାଇଦେଲି। ପକାଇଦେଲା ପରେ ମସଲା ଟିକେ ଭାଜି ହେଇଗଲା ଭଲ ଭାବରେ। ଆମେ ଗୁଣ୍ଡ ମସଲାକୁ ପକାଇଦେବା, ଯେମିତିକି ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କରି ପାଉଡ଼ର। ଏତିକି ମୁଁ ପକାଇ ଦେଇକି ଭଲ ଭାବରେ ମସଲାଟିକୁ କଷିଦେଲି। ମସଲାରୁ ତେଲ ବାହାରି ଆସିଲା। ଯେମିତି ତେଲରୁ ବାହାରି ଆସିଲା, ତାପରେ ଟମାଟୋ ବଟାକୁ ମୁଁ ପକାଇଦେଲି। ଟମାଟୋରୁ କିଛି ପାଣି ଅଂଶ ଶୁଖିଯିବ। ତାପରେ ଟମାଟୋ ବଟା ଯେଉଁ ପକାଇଲେ, ତେଲ ବାହାରି ଆସିଲେ ମସଲା ଆମର ରେଡ଼ି ହେଇଯିବ। ମସଲା ବି ଆମର ରେଡ଼ି ହେଇଗଲାଣି। ତାପରେ ଆଳୁ ଆଉ ପୋଟଳ ଯେଉଁ ଭାଜିକି ରଖିଥିବା, ତାପରେ ଆମେ ମସଲାରେ ପକାଇଦେବା। ତାକୁ ଟିକେ ଭଲ ଭାବରେ 2 ମିନିଟ୍ ଭଳିଆ କଷିବା। ତାର ତେଲ ଟିକେ ଛାଡ଼ି ଆସିବ। ତେଲ ବି ବାହାରି ଆସିଲାଣି। ତାପରେ ମୁଁ ପାଣି ଦେଇଦେଲି, ହାଲକା ପାଣି ଦେଲି। ତାପରେ ପନିରକୁ ବି ଭେଦେଇକି ରଖିଛି ନା, ସେଇ ପାଣିଟାକୁ ବି ଦେବି। ତାପରେ ବି ପନିର ଆଉ ପନିର ଯେଉଁ ଭେଦେଇ ରଖିଥିଲି ଯେଉଁ ପାଣି, ତାକୁ ବି ଦେଇକି ମୁଁ ଦେଇଦେଲି। ତରକାରୀରେ ଲୁଣ ପକାଇ ନଥିଲି, ତା ସେଥିପାଇଁ ତରକାରୀରେ ଲୁଣ ପକାଇଦେଲି। ଏପଟରେ ପନିର ତା ପାଣି ଯେଉଁ ଭେଦେଇ ରଖିଥିଲି, ତାକୁ ବି ଦେଇ ଦେଇକି ଟିକେ ଭଲ ଭାବରେ ଫୁଟେଇଦେଲି। ତରକାରୀ ଆମର ଫୁଟିକି ରେଡ଼ି ହେଇଗଲା। ତାପରେ କଞ୍ଚା ଲଙ୍କା, ଧନିଆ ପତ୍ର ପକାଇକି ତରକାରୀକୁ ଓହ୍ଲେଇ ଦେବା।